राखी बांधिली माँ रखिब मन राखी बांधिली माँ रखिब मन ଗୁଣ୍ଡଟି ଝିଅଟା ଟିକେ ସାଇଡ଼୍ କରିବ ଭାଇ ତତେ ମୋର ରହିଲା ରାଣ କହି କହି କଥା ବଦିଲେ ଟାଣ ମୋର ରହିଲା ରାଣ କହିବନି କଥା ବଦିଲେ ଟାଣ ଏକାଥର ଭର୍ତ୍ତି କରିଦେଲା ଭାଇ ଭଉଣୀର ସ୍ନେହ ତୋ ପାଇଁ ଜୀବନ ବି ରେଡି ଭଉଣୀ ପାଇଁ ଭାଇ ଜୀବନ ବି ରେଡି ଏଇ ସ୍ନେହ ଏଇ ମମତା ମଲା ପର୍ଯ୍ୟନ୍ତ ରହୁ ଭାଇ ଭଉଣୀ ସମ୍ପର୍କ ଘନିଷ୍ଠ ସମ୍ପର୍କ ଆରେ ରେଡି ତ ରେଡି ପୁରା ରେଡି ହଉ।